କୋଲାବରମ୍ ପ୍ରକଳ୍ପ ପାଇଁ ଅନେକ ଯନ୍ତ୍ରଣା ସହୁଛନ୍ତି ମୋଟୁ ଅଞ୍ଚଳବାସୀ। ମାଛ ଚାଷ କଲା, ତାପରେ ମଇଁଷି ଗଲା, ସବୁ ଧାନ ତଳି ପକେଇଥିଲି, ସେମିତି ଗଲା। ପ୍ରତି ବର୍ଷ ବନା ହେଇଯାଉଛି, ବି ମେଡିକାଲ ନେବା ପାଇଁ ବି କଷ୍ଟ ହେଇଯାଉଛି। ଆମେ ବେକାରୀ ହେଇଗଲା କୋଲାବରମ୍ ପାଇଁ। ବ୍ୟାକ୍ ୱାଟର୍ ଯୋଗୁଁ ହିଁ ଖାଲି ଆମ ମୋଟୁ ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା। ସାର୍, ଆମେ ଆଉ ଏଇଠି ରହିବା ପାଇଁ କିଛି ଆମର ଇଏ ଆଶା ଲାଗୁନି। କାଲିମେଳା ବ୍ଲକ ସହିତ ପଡ଼ିଆ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହେବ, ଏଥିରେ ଅନେକ ଲୋକ ଜୀବନ ଜୀବିକା ହରାଇବେ। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଫ୍ୟାମିଲିକୁ 10,000 ଟଙ୍କା ଦେଇଛି, ହେଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ତଦାରଖ କରିକି ଗଲେ, କିନ୍ତୁ ଗୋଟିଏ ଲୋକ ବି ଟଙ୍କାଟି ବି ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟର କିଛି ଶୁଣାଶୁଣି କିଛି ନାହିଁ ସାର୍। ଆମର ଯେଉଁ ପଟା ଜମି ଜାଗା ଅଛି, ଘର ଅଛି, ମୋର ସେଠି ପାଖ ଘର ଅଛି, ଘର ପାଇଁ ଘର ଦେଇଦେଲେ ହେଇଯିବ। ଆକଳନ କରାଯାଉଥିବା କାଲିମେଳା ପଡ଼ିଆ ବ୍ଲକରେ କ'ଣ ସବୁ ସମାଧାନର ବାଟ ବାହାର କରି ସରକାର ସର୍ଭେ କରି ନିଷ୍ପତ୍ତି ନେଉଛନ୍ତି, ତାହା ସମୟ ହିଁ କହିବ। ମାଲକାନଗିରି ଜିଲ୍ଲା ମୋଟୁରୁ ଏଥର ଜବାବ ମାଗୁଛି ଓଡ଼ିଶା। କୋଲାଭରମ୍ ପିଡ଼ା ଶନିବାର ରାତି 9:30।